ଅନେକ ଲୋକ ଶରୀରରେ ଟାଟୁ କରିବାକୁ ଭଲ ପାଆନ୍ତି। ବିଶେଷ କରି ଯୁବକମାନେ ଟାଟୁ କରିବାକୁ ଅଧିକ ପସନ୍ଦ କରନ୍ତି। କିନ୍ତୁ ଏହି କାରଣରୁ ଅନେକ ଯୁବକ ଦ୍ୱନ୍ଦ୍ୱରେ ମଧ୍ୟ ପଡ଼ନ୍ତି। ଯଦି ଆପଣ ଏକ ସରକାରୀ ଚାକିରି ପାଇଁ ପ୍ରସ୍ତୁତ ହେଉଛନ୍ତି, ତେବେ ଆପଣ ବିଶେଷ ଭାବରେ ଟାଟୁ ସମ୍ବନ୍ଧୀୟ ନିୟମକୁ ମନେ ରଖିବା ଉଚିତ, କାରଣ ଶରୀରରେ ଟାଟୁ ଥିବା ପ୍ରାର୍ଥୀମାନେ ଅନେକ ସରକାରୀ ଚାକିରିରୁ ବରଖାସ୍ତ ହେଉଛନ୍ତି। ଭାରତରେ ଅନେକ ସରକାରୀ ଚାକିରି ଅଛି, ଯେଉଁଥିରେ ଶରୀରରେ ଟାଟୁ ଅନୁମତି ନାହିଁ। ଯଦି ତୁମେ ଏକ ସରକାରୀ ଚାକିରିର ସ୍ୱପ୍ନ ଦେଖୁଛ ଏବଂ ତୁମ ଶରୀରରେ ଟାଟୁ କରିବାକୁ ଚାହୁଁଛ, ତେବେ ପ୍ରଥମେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବିଶେଷ କରି ସରକାରୀ କ୍ଷେତ୍ରରେ ଚାକିରି ପାଇଁ ଆମ ଦେଶରେ ଟାଟୁ ନିଷେଧ। ତେବେ ଟାଟୁର ଆକାର ବିଷୟରେ କୌଣସି ସର୍ତ୍ତ ମଧ୍ୟ ଦିଆଯାଇ ନାହିଁ। ଯଦି ଶରୀରରେ ଗୋଟିଏ ଟାଟୁ ମିଳେ, ତେବେ ପ୍ରାର୍ଥୀମାନେ ଏହି ଚାକିରିରୁ ବାହାର ହୋଇପାରନ୍ତି, ଯାହା ଶାରୀରିକ ପରୀକ୍ଷା ସମୟରେ ଯାଞ୍ଚ କରାଯାଇଥାଏ। ଭାରତୀୟ ପ୍ରଶାସନିକ ସେବା, ଭାରତୀୟ ପୋଲିସ ସେବା, ଭାରତୀୟ ରାଜସ୍ୱ ସେବା, ଭାରତୀୟ ବୈଦେଶିକ ସେବା, ଭାରତୀୟ ସେନା, ଭାରତୀୟ ନୌସେନା, ଭାରତୀୟ ବାୟୁସେନା, ଇଣ୍ଡିଆନ୍ କୋଷ୍ଟଗାର୍ଡ ଏବଂ ପୋଲିସ। ବାସ୍ତବରେ ଶରୀରରେ ଟାଟୁ ଥିବାରୁ ସରକାରୀ ଚାକିରି ନ ଦେବା ପଛରେ ତିନୋଟି ମୁଖ୍ୟ କାରଣ ଦିଆଯାଇଛି। ସର୍ବପ୍ରଥମେ, ଟାଟୁ ଅନେକ ରୋଗ ସୃଷ୍ଟି କରିପାରେ। ଏହି କାରଣରୁ ଏଚ୍ I V, ଚର୍ମ ରୋଗ, ହେପାଟାଇଟିସ୍ ଏ ଏବଂ ବି ଭଳି ସାଂଘାତିକ ରୋଗ ହେବାର ଆଶଙ୍କା ମଧ୍ୟ ରହିଛି। ଏହା ବ୍ୟତୀତ ଶରୀରରେ ଟାଟୁ ହୋଇଥିବା ବ୍ୟକ୍ତି ଶୃଙ୍ଖଳିତ ରହିବେ ନାହିଁ ବୋଲି ବିଶ୍ୱାସ କରାଯାଏ। ସେ କାର୍ଯ୍ୟର ଶବ୍ଦକୁ ଅଧିକ ଗୁରୁତ୍ୱ ଦେଇପାରନ୍ତି। ଏହା ସହିତ ତୃତୀୟ ଏବଂ ସବୁଠାରୁ ବଡ଼ କାରଣ ସୁରକ୍ଷା ସହିତ ଜଡ଼ିତ। ଟାଟୁ ଥିବା ବ୍ୟକ୍ତିଙ୍କୁ ସୁରକ୍ଷା ବାହିନୀରେ କେବେ ବି ଚାକିରି ଦିଆଯାଏ ନାହିଁ। କୁହାଯାଏ, ଏହା ଏକ ସୁରକ୍ଷା ବିପଦ ସୃଷ୍ଟି କରିଥାଏ, କାରଣ ଯେତେବେଳେ ଧରାଯାଏ, ଟାଟୁ ଗୁଡ଼ିକୁ ସହଜରେ ଚିହ୍ନଟ କରାଯାଇପାରେ। ଏହିପରି ସୁରକ୍ଷା ଦୃଷ୍ଟିରୁ ଶରୀର ଉପରେ ଟାଟୁ ବିପଦ ସୃଷ୍ଟି କରିଥାଏ।